ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କର ରହିଛି ଯେଉଁ ଜିଡିଏସ୍ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ ପୋଷ୍ଟ ପାଇଁ, ପୋଷ୍ଟାଲ୍ ପାଇଁ, ତ ତା ରେଜଲ୍ଟ ବାହାରି ଯାଇଛି। ତ ସରି ଫର୍ ଲେଟ୍ ଭିଡ଼ିଓ। ତ ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ଜବ୍ ଅପଡ଼େଟ୍ ପାଇଁ, ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆମର ମନୋବଳ ଆହୁରି ବଢ଼ାଇବା ପାଇଁ ଆଉ ଆମେ ଆପଣଙ୍କୁ ଏହିପରି ଜବ୍ ଆଉ ତା ରେଜଲ୍ଟ ତାର ସୂଚନା ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲାଏ କରିଥିଲେ ଓଡ଼ିଶା ପୋଷ୍ଟାଲରେ, ଯେଉଁ ଆପ୍ଲାଏ କରିଥିଲେ 4327 ସିଟ୍ ଥିଲା, ତ ତା ରେଜଲ୍ଟ ପବ୍ଲିଶ ହୋଇଯାଇଛି। ତ ଚାଲନ୍ତୁ ତା ରେଜଲ୍ଟ କିପରି ଦେଖିପାରିବା ସେ ବିଷୟରେ, ଆଉ କିଏ କିଏ ଆପିୟର କରିଛନ୍ତି ତ ସେଇଠି ଦେଖିପାରିବା। ତ ପ୍ରଥମେ ମୁଁ ଆପୋଷ୍ଟ ବା ଜିଡିଏସ୍ର ଅନଲାଇନ୍ ଯେଉଁ ଗ୍ରାମୀଣ ଡାକ ସେବକର ହୋମ୍ ପେଜ୍ଟି ରଖିଛି ଆଗରୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କଟା ମିଳିଯିବ, ଆପଣ ଲିଙ୍କଟି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଏଠି ସମ୍ପୂର୍ଣ୍ଣ ଯେତିକି ବି ଅଛି ଆପଣ କ୍ୟାଣ୍ଡିଡେଟ୍ ସଂଖ୍ୟା ଭିତରେ ଓଡ଼ିଶାରେ 4392ଟି ଆପ୍ଲାଇ ସିଟ୍ ଭ୍ୟାକେନ୍ସି ଥିଲା, ତା ପାଇଁ ଆପ୍ଲାଏ ହେଇଛି ଆଉ ରେଜଲ୍ଟ ମଧ୍ୟ ଆସିଛି, ଯେଉଁଥିପାଇଁ କି ସାଇଡ଼୍ରେ ରେଡ଼୍ କଲର୍ର ବଟନ୍ ବା ରେଡ଼୍ କଲର୍ର ହେଇଛି। ତ ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ମୁଁ ଯେଉଁ ଡିସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ କେଉଁମାନେ ଆପିୟର କରିଛନ୍ତି କି ନା କିପରି ଜାଣିବେ, ସମ୍ପୂର୍ଣ୍ଣ ଦେଖାଇଦେବି। ତ ଲିଙ୍କରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଆପଣଙ୍କୁ ରେଜଲ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପିଡିଏଫ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ପିଡିଏଫ୍ ଅଲରେଡ଼ି ଡାଉନଲୋଡ଼୍ କରିଛି, ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଡାଉନଲୋଡ଼୍ କରିନେଉଛି। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ପିଡିଏଫ୍ ଡାଉନଲୋଡ଼୍। ତ ପିଡିଏଫ୍ ଡାଉନଲୋଡ଼୍ ହୋଇଗଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ତ ସମ୍ପୂର୍ଣ୍ଣ ମୋବାଇଲ୍ ଭର୍ସନରେ ମୁଁ ଆପଣଙ୍କୁ ଦେଖାଉଛି, ମୋବାଇଲରେ ଆପଣ କିପରି କରିପାରିବେ, କୌଣସି ଲ୍ୟାପଟପ୍ର ବି ଆବଶ୍ୟକତା ନାହିଁ। ତ ଆପଣଙ୍କର ଆସିଗଲା ପରେ, ସେ ପିଡିଏଫ୍ ଡାଉନଲୋଡ଼୍ ହେଲା ପରେ ଆପଣ କେଉଁ ସର୍କଲ୍ରେ ଆପ୍ଲାଏ କରିଥିଲେ ଆଉ କେତେ ପରସେଣ୍ଟ ସବୁଠୁ ଲୋଏଷ୍ଟ ଯାଇଛି, ତ ସେଇଟା ଦେଖିବେ। ବୋଧହୁଏ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଅଧିକା ଯାଇଛି, କିନ୍ତୁ ଏସ୍ ସି ଏସ୍ ଟି ମାନଙ୍କ ପାଇଁ କମ୍ ଯାଇଛି, କିନ୍ତୁ ଜେନେରାଲ୍ ମାନଙ୍କ ପାଇଁ ଅଧିକା ଯାଇଛି। ତ ଡାଉନଲୋଡ଼୍ସରେ ଯାଇକି ମୁଁ ଓପନ୍ କରିଦେଉଛି। ତ ପିଡିଏଫ୍ ରିଡ଼ରରେ ଡବ୍ଲ୍ୟୁ ପି ଏସ୍ ଅଫିସରେ ମୁଁ ଓପନ୍ କଲି। ତ ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଆସିଯାଇଛି ଯେ କେଉଁମାନେ ଆପିୟର କରିଛନ୍ତି, କେଉଁମାନେ ନାହିଁ। ତ ସମ୍ପୂର୍ଣ୍ଣ ଦେଖିପାରୁଥିବେ, ତାଙ୍କ ନାଁ ମଧ୍ୟ ଦେଇଛି ଆଉ କେତେ ପରସେଣ୍ଟ ଦେଇଛି, ଆଉ ଏସ୍ ସି କି ଏସ୍ ଟି ସେ ମଧ୍ୟ ଡାଇରେକ୍ଟ ଲେଖିଦେଇଛି। ତ ଦେଖନ୍ତୁ, ପ୍ରଥମେ ରହୁଛି ଡିଭିଜନ୍, ତାପରେ ହେଡ଼୍ ଅଫିସ୍ ନେମ୍, ତାପରେ ନେମ୍, ତାପରେ ବିଓ ନେମ୍, ତାପରେ ପୋଷ୍ଟ ନେମ୍, ଜିଡିଏସ୍ ଥିଲା କି ପୋଷ୍ଟ ମାଷ୍ଟର ଥିଲା, ଅନରିଜର୍ଭ ବା ଜେନେରାଲ୍ ଯେଉଁମାନେ ଥିଲେ, ତାପରେ ନମ୍ବର ଅଫ୍ ପୋଷ୍ଟ, କେତେଟା ପୋଷ୍ଟ ଭ୍ୟାକେନ୍ସି ଥିଲା, ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମ୍ୟାଚ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ମ୍ୟାଚ୍ କରିଗଲା ବା ଆପଣଙ୍କର ନାଁଟା ମ୍ୟାଚ୍ କଲା, ତାହେଲେ ଆପଣ ରେଜିଷ୍ଟର କରିଛନ୍ତି ବା ପାଇଯାଇଛନ୍ତି ଏଇ ଚାକିରିଟିକି। ତାପରେ ଆପଣ ଆଗକୁ ଇନଷ୍ଟ୍ରକ୍ସନ୍ ଆସିଲେ ଆପଣ କିପରି ଯାଇକି ଆଗକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆମର ମନୋବଳ ବଢ଼ାଇବା ପାଇଁ। ଆମେ ଆପଣଙ୍କୁ ଏହିପରି ଜବ୍ ଅପଡ଼େଟ୍ ଲାଇକ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଶା ଜବ୍ ସୂଚନା ଏବଂ ଲାଟେଷ୍ଟ ଜବ୍ର ସୂଚନା ପାଇବା ପାଇଁ।